ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆସ ଆମେ ଦେଖିବା ମୁଁ କେମିତି ପିତା ଶୁଖୁଆ ରାଇ ତିଆରି କରୁଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ସୋରିଷ 1 ଚାମଚ ଆଉ ଜିରା ହାଫ୍ ଚାମଚ, 2ଟା ଶୁଖିଲା ଲଙ୍କା, 8ରୁ 10 କୋଲା ରସୁଣ ମୁଁ ନେଇଯାଇଛି। ଫ୍ରେଣ୍ଡସ୍, ଏବେ ତାକୁ ଗୋଟେ ଗିନାରେ ଆମେ ତାକୁ 10 ମିନିଟ୍ ବତୁରେଇ ଦେବା। ତ ଫ୍ରେଣ୍ଡସ୍, ମୋର ସୋରିଷ ବତୁରି ଗଲାଣି। ଏବେ ଆମେ ତାକୁ ଭଲ ଭାବରେ ପେଷ୍ଟ ପୁରା କରିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ପୁରା ସୋରିଷ ବଟା ରେଡ଼ି ହେଇଗଲା। ଏବେ ଆମେ ପିତା ଶୁଖୁଆକୁ ନେଇକି ତାକୁ ଟିକେ ଭଲ ଭାବରେ ପାଣିରେ ଧୋଇଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ତାକୁ ଧୋଇ ଦେଇକି ଏବେ ଗୋଟେ ଗିନାକୁ ତାକୁ ଛାଣି ନେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଉ ଗୋଟେ ଗିନାରେ ମୁଁ ଚିଙ୍ଗୁଡ଼ି ଶୁଖୁଆ ବତୁରେଇଥିଲି, ତାକୁ ବି ଧୋଇକି ଛାଣି ନେଇଛି। ତ ଫ୍ରେଣ୍ଡସ୍, ଏବେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ସେଥିରେ ଆମେ ପିତା ଶୁଖୁଆକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ତାକୁ ଶୁଖୁଆକୁ ଆମେ ଟିକେ ଭଲ ଭାବରେ ପିତା ଶୁଖୁଆକୁ ଭାଜିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଶୁଖୁଆ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ କ'ଣ କରିବା ନା ତାକୁ ଗୋଟେ ଭଲ ପାତ୍ରକୁ, ଗୋଟେ ଗିନାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେମିତି ଗୋଟେ ଗିନାକୁ ଫ୍ରେଣ୍ଡସ୍ କାଢ଼ି ଦେଇଛି ଶୁଖୁଆ ତକ। ତ ଫ୍ରେଣ୍ଡସ୍, ଏବେ ସେହି କଡ଼େଇରେ ଆମେ ଆଉ 2 ଚାମଚ ତେଲ ପକାଇ ସେଥିରେ ହାଫ୍ ଚାମଚ ସୋରିଷ ଫୁଟାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସୋରିଷ ଫୁଟିଗଲାଣି। ଏବେ ସେଥିରେ ଫାଳେ ପିଆଜକୁ କାଟି ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ତାକୁ ଟିକେ ଭାଜିଦେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋରିଷ ମସଲା ଯେତିକି ଆବଶ୍ୟକ ସେତିକି ପକାଇଛି। ତ ଫ୍ରେଣ୍ଡସ୍, ଏବେ ସେହି ସୋରିଷ ମସଲାରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀକି ପକାଇ ତାକୁ ଟିକେ କଷିଦେବା। ବେଶୀ କଷିବାନି, ନହେଲେ ପିତା ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ଟିକେ କଷି ହେଇଗଲାଣି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ଗୋଟେ ଆମ୍ବୁଲ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କେମିତି ସେ ଫୁଟିଲାଣି। ମୋର ସୋରିଷ ମସଲା ପାଣି ଫୁଟିଗଲାଣି। ଏବେ ଆମର ଶୁଖୁଆ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଯିବ ପିତା ଶୁଖୁଆ ରାଇ।